ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୁଁ ଆଜି ଆପଣମାନଙ୍କୁ ବନେଇ ବତେଇବି ଆପଣମାନେ କିପରି ଘରେ ତିନୋଟି ଜିନିଷରେ ବଜାର ଷ୍ଟାଇଲର ମିଠା ତିଆରି କରିପାରିବେ। ଦେଖନ୍ତୁ, ମୁଁ କଡ଼େଇରେ କିଛି କ୍ଷୀର ନେଇଛି, କିଛି ସୁଜି। କ୍ଷୀରକୁ ଭଲ ଭାବେ ଫୁଟାଇ ନେବା, ସେଥିରେ କିଛି ଚିନି ଦେଇଦେବା। କ୍ଷୀର ଓ ଚିନିକୁ ଭଲ ଭାବେ ଫୁଟାଇ ନେବା। ସେ ଭଲ ଭାବେ ଫୁଟି ସାରିବା ପରେ ଆମେ ସୁଜିକୁ ଆଡ଼୍ କରିବା। ସୁଜି ଗୁଡ଼ିକୁ ଭଲ ଭାବେ ଗୋଳାଉଥିବା, ସେଥିରେ ଯେପରି କିଛି ବିଣ୍ଡା ନ ରହିବ। ଏହିପରି ଭାବେ ଉପର ତଳ କରି ସୁଜିକୁ ଭଲ ଭାବେ ଜନ୍ତି ନେବା। ଦେଖନ୍ତୁ, ଆମର ମିଠା ପାଇଁ ଏବେ do ready ହେଇଗଲାଣି। କିଛି ସମୟ ପରେ ସେଥିରେ କିଛି ଘିଅ ଦେଇଦେବା। ସୁଜିକୁ ଆଉ ଘିଅକୁ ଭଲ ଭାବେ ମିଶାଇ ନେବା। ଗରମ ଥିଲାବେଳେ ତାକୁ ମିଠା ପରି ଗୋଲ କରିନେବେ, ନହେଲେ ଥଣ୍ଡା ହେଇଗଲା ପରେ ସେ ଭଲ ଭାବେ ଗୋଲ ହେବ ନାହିଁ। ଦେଖନ୍ତୁ, ଆମର ମିଠା ପାଇଁ ରେଡ଼ି ହେଇଗଲାଣି। ଆପଣ ଏହିପରି ସବୁ ମିଠାକୁ ତେଲ ହାତ କରି ଭଲ ଭାବେ ଗୋଲ କରିନେବେ। ଚାଲନ୍ତୁ, ଏବେ ଶିରା ପ୍ରସ୍ତୁତ କରିବା। କଡ଼େଇରେ କିଛି ପାଣି ନେଇ ନେବା। ପାଣି ଫୁଟିବା ପରେ ସେଥିରେ ଚିନି ଆଡ଼୍ କରିବା। ପାଣି ଓ ଚିନିକୁ ଭଲ ଭାବେ ଫୁଟାଇ ନେବା। ତାପରେ ସେଥିରେ କିଛି ଗୁଜୁରାତି ଛେଚି ଦେଇଦେବା। ଦେଖନ୍ତୁ, ଶିରା ଏବେ ଭଲ ଭାବେ ଫୁଟିଗଲାଣି। ତାପରେ ଆମେ ପ୍ରସ୍ତୁତ କରିଥିବା ମିଠା ଗୁଡ଼ିକ ଦେଇଦେବା। ଦେଖନ୍ତୁ, ଏବେ ମିଠା ଗୁଡ଼ିକ ଶିରାରେ ବୁଡ଼ି ଯାଉଛି। ଯେତେବେଳେ ଆମର ମିଠା ପ୍ରସ୍ତୁତ ହୋଇଯିବ, ମିଠା ଗୁଡ଼ିକ ଉପରେ ଭାସିବ। ଆମେ ମିଠା ଗୁଡ଼ିକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମିଠା ଗୁଡ଼ିକ କିପରି ଆମର ଆସ୍ତେ ଆସ୍ତେ ଶିରାରୁ ଉପରକୁ ଉଠୁଛି। ଦେଖନ୍ତୁ, ମିଠା ଗୁଡ଼ିକର ସାଇଜ୍ ବି ବହୁତ ବଡ଼ ବଡ଼ ହେଇଯାଇଛି। ଆପଣ ଏଥର ଜାଣିବେ ଯେ ଆମର ମିଠା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି ବୋଲି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମିଠା ଗୁଡ଼ିକ କେତେ ସୁନ୍ଦର ଆଉ ନରମ ବି ହେଇଛି। ଆପଣ